ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମକର ସଂକ୍ରାନ୍ତି ବିଷୟରେ କିଛି କହିବାକୁ ଯାଉଛି। ଆମର ପୁଷ ମାସର ମଝିରେ ଏ ସଂକ୍ରାନ୍ତି ପଡ଼ିଥାଏ। ଏ ସଂକ୍ରାନ୍ତିର ବହୁତ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିଏ ଅଛି। ଆପଣମାନଙ୍କର ଏ ସଂକ୍ରାନ୍ତି ବା ମକର ସଂକ୍ରାନ୍ତି ଉତ୍ତରାୟଣ ଦିଗରେ ଗତି କରନ୍ତି। ମକର ସଂକ୍ରାନ୍ତି ଦିନ ସାଧାରଣତଃ ସୂର୍ଯ୍ୟ ଉତ୍ତର ମେରୁରେ ମକରକ୍ରାନ୍ତି ଉପରେ ଅବସ୍ଥାନ କରନ୍ତି। ସୂର୍ଯ୍ୟଙ୍କର ପ୍ରଧାନ ତିନୋଟି ଅବସ୍ଥାନ ସମୟରେ ତିନୋଟି ରେଖାରେ ଗତି କରନ୍ତି। ବିଷୁବ ରେଖାରେ ଅବସ୍ଥାନ ସମୟରେ ଏହା ଦକ୍ଷିଣ ମେରୁ ବା କର୍କଟ କ୍ରାନ୍ତିର ଅବସ୍ଥାନ କାଳରେ ଦକ୍ଷିଣାୟନ ସଂକ୍ରାନ୍ତି ଏବଂ ଉତ୍ତର ମେରୁର ମକରକ୍ରାନ୍ତିରେ ଅବସ୍ଥାନ କରନ୍ତି। ତେଣୁ ମକର ସଂକ୍ରାନ୍ତି ଏହି ସମୟରେ ପଡ଼ିଥାଏ। ମକର ସଂକ୍ରାନ୍ତି ଅନ୍ୟ ଦୁଇଟି ସଂକ୍ରାନ୍ତି ଅପେକ୍ଷା ଏହାର ମହତ୍ତ୍ୱ ଅଧିକ ହୋଇଥାଏ। ମକର ସଂକ୍ରାନ୍ତିର ମହତ୍ତ୍ୱପୂର୍ଣ୍ଣ କଥା ଗୁଡ଼ିଏ ହେଲା, ମକର ସଂକ୍ରାନ୍ତି ଦିନ ଆପଣ ଦୁଃଖୀ ରଖି ବା ଗରିବମାନଙ୍କୁ ହଳଦିଆ ବସ୍ତ୍ର, ହଳଦିଆ ଖେଚୋଡ଼ି କରି ଆପଣ ଦାନ କରନ୍ତୁ। ତା ସହିତ ଆପଣ ଦୁଃଖୀରଙ୍କୀମାନଙ୍କୁ କମଳ, ମହୁ, ଗୁଡ଼ ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ, ମହାଦେବଙ୍କର କୃପା ମିଳିଥାଏ ଏବଂ ଆପଣଙ୍କର ଅନେକ ପ୍ରକାର ଅସୁବିଧା ସମ୍ମୁଖୀନରୁ ଆପଣ ରକ୍ଷା ପାଆନ୍ତି। ଏହା ଆପଣ ନିଶ୍ଚିତ କରନ୍ତୁ। ଏହି ମକର ସଂକ୍ରାନ୍ତି ଦିନ ଆମର ମନ୍ଦିରରେ ପ୍ରଥମ ଭୋଗ ଲାଗି ହୁଏ ବା ଲକ୍ଷ୍ମୀ ତାଙ୍କ ବାପ ଘରୁ ଜଗନ୍ନାଥ ମନ୍ଦିରକୁ ବା ତାଙ୍କ ଶାଶୁଘରକୁ ମକର ଚାଉଳ ନେଇ ଆସନ୍ତି। ଏହା ଲକ୍ଷ୍ମୀଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିନ। ମକର ସଂକ୍ରାନ୍ତି ଦିନ ଆପଣମାନେ ଆପଣଙ୍କ ଘରକୁ ଯେକୌଣସି ବନ୍ଧୁ ବା ଅତିଥି ଆସୁଛନ୍ତି ସେମାନଙ୍କୁ ଆପଣ ସ୍ୱାଗତ କରନ୍ତୁ। ଆପଣଙ୍କ ଘରେ ଯାହା କିଛି ଅଛି ନା ଆପଣ ଦେବା ସମୟରେ ଆପଣ ତାହାକୁ ଦେବା ସମୟରେ ସେଥିରେ କିଛି ଖାଦ୍ୟ ହଉ, ବସ୍ତ୍ର ହଉ, ଆପଣ ସେଥିରେ କିଛି ହଳଦୀ ବା ହଳଦିଆ ଜିନିଷ ପକାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଗ୍ରହ ଖଣ୍ଡନ ହୋଇଥାଏ। ଏହା କରିବା ଦ୍ୱାରା ବୃହସ୍ପତି ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି, କାରଣ ବୃହସ୍ପତିଙ୍କର ହଳଦିଆ ବସ୍ତ୍ର ବା ହଳଦିଆ ଜିନିଷ ଅତି ପ୍ରିୟ ଅଟେ। ଏହା କରିବା ଦ୍ୱାରା ବୃହସ୍ପତି ମଧ୍ୟ ଅନେକ ଅନେକ ଖୁସି ହୋଇଥାନ୍ତି ବା ଆପଣମାନଙ୍କୁ ଆଶୀର୍ବାଦ କରିଥାନ୍ତି। ମକର ସଂକ୍ରାନ୍ତି ଦିନ ଆପଣମାନେ ପ୍ରାତଃ ସମୟରେ ଉଠି ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ତା ସହିତ ହଳଦୀ, ଗୁଡ଼, ହଳଦିଆ ଫୁଲ ତମ୍ବା ପାତ୍ରରେ ଜଳଦାନ କରନ୍ତୁ। ଏହା କରିବା ଦ୍ୱାରା ସୂର୍ଯ୍ୟଙ୍କର ମଧ୍ୟ ଆପଣଙ୍କ ପ୍ରତି ଅଶେଷ ଅଶେଷ କୃପା ମିଳିଥାଏ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।